ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଅଧୀନସ୍ଥ ତାଳଚେର ପୌରାଞ୍ଚଳର 11 ନମ୍ବର ୱାର୍ଡରେ ଜଣକ ଘରେ ପଶି ଆତଙ୍କ ଖେଳାଇଛି ବାରହା। ବାରହା ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ ବାରହା ଆସି ତାଳଚେର ପୌରାଞ୍ଚଳର ଜେଏଲ୍ ରୋଡର 11 ନମ୍ବର ୱାର୍ଡରେ ଜଣକ ଘରେ ପଶି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି। ପ୍ରଥମେ ବାରହାଟି ରାଜା ନାୟକଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଥିବା ବେଳେ ପରେ ଚତୁରୀ ନାୟକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଚିକିତ୍ସା ପାଇଁ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ତାଳଚେର ବନ ବିଭାଗ ରେଞ୍ଜର ତାଙ୍କ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କିଭଳି ଓ କେଉଁ ପରିସ୍ଥିତିରେ ସହର ଭିତରକୁ ଜଙ୍ଗଲୀ ବାରହା ପଶି ଆସିଲା ତାହାର ତଦାରଖ କରିବା ସହିତ ମଣ୍ଡାପାଳ ଉପଖଣ୍ଡ ଡାକ୍ତରଖାନାକୁ ଯାଇ ବାରହା ଆକ୍ରମଣର ଶିକାର ହୋଇଥିବା ଚତୁରୀ ନାୟକ ଓ ରାଜା ନାୟକଙ୍କୁ ଭେଟିଥିଲେ। କ୍ଷତିପୂରଣ ବାବଦକୁ ସରକାରୀ ଗାଇଡଲାଇନ୍ ଅନୁସାରେ ଯାହା ବ୍ୟବସ୍ଥା ରହିଛି ତାଙ୍କୁ ନିଶ୍ଚିତ ରୂପେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ତେବେ ଆଜି ଭୋର ସମୟରେ ଏହି ଘଟଣାଟି ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।